ତୁସୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ରଙ୍କୁ ଦେଓଗାଁ ବଙ୍ଗଳା ମଝିରେ ଥିବା ସୋନଗଡ଼ ବ୍ରିଜ୍ ଉପରେ ନିସ୍ତୁକ ମାଡ଼ ମରାଯାଇଛି। ତା ସହିତ ଥିବା କନଷ୍ଟେବଲ ଅରୁଣ ଜେନା ମଧ୍ୟ ଆକ୍ରମଣରେ ଲୋହୁ ଲୁହାଣ ହୋଇଛନ୍ତି। ଏକ ୱାରେଣ୍ଟି ଧରପକଡ଼ କରିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସଦର ଏସ୍ଡିପିଓ ପ୍ରଦୀପ ସାହୁ ଦେଓଗାଁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ମିଶ୍ର ଏବଂ କନେଷ୍ଟବଳ ଶ୍ରୀ ଜେନା ଜଣେ ୱାରେଣ୍ଟି ସମ୍ପର୍କରେ ଖବର ପାଇ ସାଧା ପୋଷାକରେ ବାଇକ୍ ଯୋଗେ ବାହାରିଥିଲେ। 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ପାଖରେ ଥିବା ସୋନଗଡ଼ ବ୍ରିଜ୍ ଉପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକକୁ ସନ୍ଦେହରେ ନେଇ ମୋବାଇଲ ମାଗିଥିଲେ ଓ ସେହି ସମୟରେ ବଚସା ହୋଇଥିଲା। ଏହା ଦେଖି ନିକଟରେ ଥିବା କେତେକ ଯୁବକ ପହଞ୍ଚିଥିଲେ ଓ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଉତ୍ତ୍ୟକ୍ତ ଯୁବକମାନେ ଥାନାଧିକାରୀ ଓ କନଷ୍ଟେବଲଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ପହଞ୍ଚି ଆହତ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ ଓ ଚିକିତ୍ସା ପାଇଁ ବଲାଙ୍ଗୀର ହସ୍ପିଟାଲକୁ ନେଇ ଆସିଥିଲେ। ଦୀପକ ମହାକୁ ମୁଁ ଦେଓଗାଁ ଆଡ଼ୁ ଯାଉଥିଲି ଆଉ ଆମ ସେ ଭାଇକୁ ଟିକେ ବ୍ରିଜ୍ ନଟକାଇ ପିଟୁଥିଲେ ଦୁଇ ଜଣ। ତାପରେ ମୁଇଁ କହିନି କହିନି ମୁଇଁ ତାଙ୍କ ସମ୍ପର୍କୀୟ ଫୋନ୍ କହିନି ସେ ମୋର ଫୋନ୍କେ ଧରିକିରି ନଦୀକି ଫିଙ୍ଗିଦେଲି। ଆମ ତୁସୁରା ଆଇ ଆଇସି ଦୁଇ ଜଣ ଗୋଟେ ରବୀନ୍ଦ୍ର ସା ଆର ସେ ଦୁଇ ଜଣ ପିଟୁଥିଲେ ଆଇ ଆଇସି ରବୀନ୍ଦ୍ର ସାକୁ ପିଟୁଥିଲି। ମୁଁ ତାଙ୍କ ସମ୍ପର୍କ ଫୋନ୍ କହିନି ଯେ ମୋର ଫୋନ୍ ଛଡ଼େଇ ନେଇକରି ନଦୀକି ପିକରେ ଫିଙ୍ଗିଦେଲେ ଆଇ ଆଇସି। ହଁ ସେ ନିଜେ କହିଲେ ମୁଁ ଆଇ ଆଇସି ତୁସୁରା ଆମ ଦେଗାଁ ଆଡ଼ୁ ଗଲା ନଦୀ ବ୍ରିଜ୍ ହୋଇଯାଉଛି ସେ ଉପରେ ଝଗଡ଼ା ହେଉଛି ଥାନାରେ ଡାକିଥିଲେ ଆଜ୍ଞା ମାନେ। ବଲାଙ୍ଗୀରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ ଏ ୱାନ୍ ଓଡ଼ିଶା।